नमस्कार, भाग्यदर्शन कार्यक्रम को आपण मानक बहुत बहुत स्वागत करुच्छे। मुझे यशस्वी प्रज्ञा। प्रत्येक दिन पर आज भी जानवा कौन रही आज दिन पंचांग एवं सहित मेष राशि ठारु मीन राशि पर्यंत व्यक्ति मानकर कौन रही शुभाशुभ फल एवं सहित आज आम कथा हवा धन त्रयोदश में आम बहुत जिनस किनि थांती क्यों क्यों जिनस आम घर को आम आनिबा अति शुभ रहिबो कथा हवा से विषय रे। किंतु ता पूर्व जानिबा कौन रही आज पंचांग। आज हूँ 26 तारीख अक्टोबर मास 2024 मसीहा शनिवार अच्छी कार्तिक मासर कृष्ण पक्ष अच्छी चंद्रमा अच्छा कर्कट राशि सकाळ 9:46 पर्यंत यापर आसवे सिंह राशि को तिथि होउछि दशमी अश्लेषा नक्षत्र रे चंद्रमा सकाळ 9:46 पर्यंत अच्छा यापर मघा नक्षत्र को आसवे सकाळ 8:40 रु 10:05 पर्यंत राहु काल समय रहिछि। एही समय रे कोनोसी शुभ कार्य न करिबाटा ठीक रहिबो। आजर शुभ समय होउछि सकाळ 5:48 रु 6:34 पर्यंत अछि दिन 11:53 रु 2:55 पर्यंत अछि दिन 3:40 रु 5:11 पर्यंत रहिछि। एही समय रे आपण किछि भी शुभ कार्य करि परिबे। कलम साग जदि खाद्य रे न नेउछन्ति एहा आपणकर स्वास्थ्य पई बहुत ठीक रहिबो। वृष सिंह कन्या राशि आज घातवार अछि 9:46 पर कर्कट एवं मकर राशि घात चंद्र अछि। आज हूँ पंडित गोदावरी मिश्र जन्मदिवस 26 अक्टोबर 86 जन्म होते चंद्रशुद्धि जदि देखा तेरे सकाळ 9:46 पर्यंत वृष राशि कर्कट राशि कन्या राशि तुला राशि मकर राशि एवं कुंभ राशि व्यक्ति विशेष मानकर चंद्रशुद्धि रही 9:46 पर माने 9:46 ठारु मिथुन राशि सिंह राशि तुला राशि बिछा राशि कुंभ राशि एवं मीन राशि व्यक्ति विशेष मानकर चंद्रशुद्धि रही। ये थिला आजर दिन पंचांग। जानिबा प्रत्येक राशि विषय में प्रथम मेष राशि विषय में मेष राशि आज आपणकर मन विभिन्न प्रकार कार्य इच्छा हेबो। प्रथमतः आपण गुरुत्व देबे आपणकर सुख सुविधा पाई जो कार्य जो थे कि आपण को बेसी अधिक परिश्रम करिवन एवं खुशी आसीबो। जिभली भावरे आपणकर घर भीतर कार्य आपणकर सांगसाथी मानक सहित बुलिबा बा जो कार्य सांगसाथी मानक नहीं अछि घर को सजाड़ा सैथ्वा गाड़ी कार्य करने जगह देखा घर कार्य को तदारक करवा आपण कड़े जावाई टिकेट करवा सर्च करवा टिकेट केते अच्छी वेटिंग रे अच्छी कि नहीं फ्लाइट टिकेट कौन अच्छी ट्रावेल्स रे गाड़ी बुक करवा ये सब कार्य गुड़िक आज आपको चाहिए। सकाल रोष बहुत भल हेबो सकाल खाइबा भी बहुत भल हेबो। फर्स्ट हाफ रे सबु थे मन देवे फर्स्ट हाफ पर यह सबु थे किसी मन रही फर्स्ट हाफ पर आपणकर मन अधिक फास्ट विभिन्न प्रकार कार्य करने जो भाव में गोटे स्टूडेंट तार पाठ पढ़ा बेस गुरुत्व देव भल पाठ पढ़ प्रशंसा मिल तार रेजल्ट भल आसव जदि रेजल्ट बाहर अच्छी किंवा जदि कौन सी एग्जाम दबार अच्छी एग्जाम भी तार बहुत भल रनरे बहुत सारा खुशी आसब अनेक गुड़िए बदर कथा थिला से बदर कथा हटिजी शिक्षा संस्कृति परंपरा ये सबु थे बेस मन रहा गुरुत्व देवे अधिक शिक्षा क्षेत्र में बहुत आग को बढ़े पाने कौनसी जगह तर इंटरव्यू अच्छी कौन सी जगह बाहर को जबार अच्छी किसी पाठ पढ़ा क्षेत्र में अति शुभ रही पाई शुभ रंग धला शुभ अंक 2 80% भाग्य आपण सहित रही आज अति आवश्यक व्यक्ति को खाद्य दिंतु शुभफल प्राप्ति हेबो। वृष राशि राति पाइब तो आप फोन टा देखिए क्या आज कॉल करार अच्छी क्या सहित कौन कथा करार अच्छे कहार नंबर आनबार अच्छी क्या फोन रे टाइम देवार अच्छी नेबार अच्छी
ऑनलाइन रे किसी जिनस गोटे टाइम ता भितर बिटेदेवे क्या फोन करदे दुनिया सोशल मीडिया रे बिजी रहिबे ये सब फर्स्ट हाफ्र कथा यापर आपण फोन रे बेसी बिजी रहिबेनी। फर्स्ट हाफ रे भाई भौणी सहित कथाई जीवा भाई भौणी को हेल्प मागिने बा भाई भौणी को हेल्प देबा खाली हेल्प मागिबेनी देबे मध्य निजर ऑफिस रो स्टाफ मानक सहित कांटेक्ट को आसीबा ये सब भल रब मॉर्निंग वर्क हैला आपणकर पाखापाखी जगह को मार्केटिंग करिबा हैला ये सब फर्स्ट हाफ भल रहिब। सेकेंड हाफ रे तो आप दूर जात्रा जिबे आपण को कर्म क्षेत्र रे बिजी रहिबे आपण को आपणकर कर्म क्षेत्र रे थिबा जोटा गोटे छोट पॉइंट रे किछि गोटे भूल वशत किछि रहि जाइथिला सेटा आपणकर ठीक होइ जिव तार समाधान रो समस्या रो समाधान हेबो। पाठ पढ़ा आपणक पई बहुत भल रहिब बहुत किछि खुशी आसिब आपणकर पाठ पढ़ारु माँ सहित बेसी व्यस्त रहिबे माँ को आपणकर समस्या कहिबे पुलिस डिपार्टमेंट रे जो माने अछन्ते से मानकर कार्य बहुत भल रहिब से मानकर समस्या रो समाधान मध्य हेबो अनेक किसी अपॉर्चुनिटी से मानक पाखक आसिब। फर्स्ट हाफ भल अछि सेकंड हाफ रे खुशी आसिब आपणक पाखक आपणक करियर को फोकस करिवे आपणकर बिजनेस को फोकस करिवे बहुत किसी जिनसर परिवर्तन सेकंड हाफ रे रहिछि भल अछि। शुभ रंग गुलाबी शुभ अंक 7 75% भाग्य आपणक सहित रहिछि। आजि अस्वस्थ वृक्ष मूलरे घीयदीप अर्पण करंतु शुभ फल प्राप्ति हेबो। मिथुन राशि आज फर्स्ट हाफ रे खाद्य को नहीं कष्ट लेट्रे खाइबा हो लेट्रे उठिबा हो खाई परिबेनी बा शरीर रे किछ अस्वस्थ भूक लागिबो खाद्य खाई हेबोनी खाद्य खाइले सेटा हजम हेबोनी किछ गोटे खाद्य को नहीं कष्ट रहिछि। परिवार भितरे किछ असंतोष देखा दे पारे मेडिसिन इंजेक्शन ब्लड एकुने किछ गोटे टेंशन रहिबो कोनोसी जगह आपण हॉस्पिटल को जीवा पई डरिबा निज पई हेउ अन्य कहार शरीर खराब रहिछि आपण जीवा तांकु भेटिबा एटा को आपण बर्दाश्त करि परिबेनि माने आपणकर इमोशन कष्टटा आसीबो आपणको सेमिला किछ सिचुएशन मध्ये होइ पारे बा हॉस्पिटल रिलेटेड बा कोनोसी गोटे न्यूज आपणक पाखरे पहुचिबो जोटा कि आपणकर मन को आघात देबो। सेकेंड हाफ रे जस्ट मॉर्निंग 10:00-11:00 परे परे ए सिचुएशन धीरे धीरे बदलिबो आपणकर कम्युनिकेशन फास्ट रहिबो गीत गाइबा गीत सिखाइबा प्रवचन देबा वॉइस देबा फोन रे कोनोसी कार्य को करिबा अति सुंदर भावरे ये सब आपणक पई बहुत भल रहुछि। ऑनलाइन शॉपिंग भल हेबो खुशी आपणक लाइफ रे आसिबो भाई भौणी को सहित भेट हेबो कि स्टाफ आपणक मिली जिवे कम्युनिकेशन रे थिबा गैप दूर होइ जिवो कथाबार्ता बहुत भल रहिबो अन्य मानक सहित कांटेक्ट नंबर ऐड होइ जिवो किछि नुवा नंबर आपण पाइबे सोशल मीडिया रे बहुत बिजी रहिबे किछि गुड न्यूज आपणक पाखरे पहुचिबो ये सब बहुत हेबो पाखा पाखी जगह को यात्रा मध्य करिवे ये शुभ रहिछि। शुभ रंग हलदिया शुभ अंक 5 40% भाग्य आपणक सहित रहिछि। पक्षी मानक किछि खाद्य खाइबा को दियंतु शुभ फल प्राप्ति हेबो। कर्कट राशि किछि जिनस को आपणक छाडीबा को इच्छा हेबोनी जेंति आपणक घर को आस्तबा गेस्ट को आपण छाडीबा को इच्छा हेबोनी घर छाडी दूर को जीवा को इच्छा हेबोनी अति प्रिय व्यक्ति आपणक पाखरु चली जांतु आपणक इच्छा हेबोनी रहुथिबा स्थान रो आउ एक स्थान को जीवा पई इच्छा हेबोनी इमोशन रे भरपूर रहिबो आपणकर दिन आज निजर लाइफस्टाइल टू चेंज करिवार देखिथिबा स्वप्न को केहि भांगी देई पारंती आपणकर खुशी रे कहार नजर लागि जाई पारे केहि आपणकु आपण चाहू नथिबे से कार्य करिवा पई आपणकर इच्छा नथिबो आपण आपणक स्थान रे ठीक थिबे सामना व्यक्ति आपणकु उपरे जेलस हि आपणकु सेठुरु हटेबा को चाहि पारे। जस्ट 11:00 परे बेसी कष्ट आसिब मन भितरे स्थानर कष्ट खाद्यर कष्ट अर्थर कष्ट संपर्कर कष्ट आपण इनसिक्योर फील करिवे व्यतिव्यस्त होइ पड़िबे निज पई हुंतु परिवार पई हुंतु खाद्य रे हुंतु ज्वेलरी को नहीं प्रॉब्लम रहिछि आजि कहार कथा आजि आपणक मन को बहुत आघात देबो
ଆପଣଙ୍କୁ ଡୋମିନେଟ୍ କରାଯାଇପାରେ, ଆପଣଙ୍କର ଖୁସିରେ ବାଧା ଦେଇ ଦିଆଯାଇପାରେ, ଜାଣିଶୁଣି ଆପଣଙ୍କୁ ପୀଡ଼ା ଦିଆଯାଇପାରେ। ଆଜି ଦିନଟା ଏଭଳି ଭାବରେ ଯେଉଁ କହନ୍ତି ନା, ଜଣଙ୍କୁ କଷ୍ଟ ଦେବା, ପୀଡ଼ା ଦେବା, ଟର୍ଚର୍ କରିବା। ଟର୍ଚର୍ ବିଭିନ୍ନ ପ୍ରକାରର, ମାନସିକ ସ୍ତରରେ କଷ୍ଟ ମିଳିପାରେ, ଶାରୀରିକ କଷ୍ଟ ମିଳିପାରେ, ଫାଇନାନ୍ସିଆଲ କଷ୍ଟ ମିଳିପାରେ, ଇମୋସନର କଷ୍ଟ ଆସିପାରେ, ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, ଏସବୁ କିଛି ରହିଛି। ନିଜକୁ ସଜାଡ଼ିବେ, ନିଜକୁ ଭଲ ପାଇବେ, ନିଜର କେୟାର୍ ନେବେ, ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରିବେ। ବହୁତ ଇମୋସନାଲ ଆପଣ ଇମୋସନକୁ ପୁରା ସାଇଡ଼ କରିଦେବେ ଯଦି କିଛିଟା ବେଟର ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ କିଛି ପ୍ରୋବ୍ଲେମ୍ ଥିବା ସତ୍ତ୍ୱେ ବି ଆଜି ଆପଣ ନିଜକୁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରିବେ, ଲାଇଫ୍ ଷ୍ଟାଇଲ୍କୁ ବଦଳାଇବାକୁ ଚେଷ୍ଟା କରିବେ, ଖୁସି ଆଣିବାକୁ ଚେଷ୍ଟା କରିବେ, ଅପରଚ୍ୟୁନିଟି ନେବା ପାଇଁ ଚେଷ୍ଟା କରିବେ, ବିଜନେସ୍କୁ ଭଲ କରିବା ପାଇଁ ଚେଷ୍ଟା କରିବେ, ପର୍ସନାଲ ଲାଇଫ୍କୁ ସଜାଡ଼ିବା ପାଇଁ ବହୁତ ଚେଷ୍ଟା କରିବେ। ବହୁ ଜିନିଷ ଅସଜଡ଼ା ହୋଇଛି, ଆପଣ ଚାହିଁବେ ସବୁ ଜିନିଷକୁ ସଜାଡ଼ିବା ପାଇଁ, ସବୁ ଜିନିଷକୁ ଠିକ୍ କରିବା ପାଇଁ, ସବୁ ଜିନିଷର ଗୋଟେ ବେଟର୍ ରେଜଲ୍ଟ ଆସୁ ତାକୁ ଚାହିଁବେ, କିନ୍ତୁ ଏଇଟା ଫାଷ୍ଟ ହାଫ୍ରେ ଚାହିଁବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯୁକ୍ତିତର୍କ ବଢ଼ିବ, ଖାଦ୍ୟକୁ ନେଇ ଚିନ୍ତା ମାନେ କ'ଣ କହିଲେ, କ'ଣ ଖାଇବା ହେବନି କି, ସେଇଟା ନାହିଁ। ଖାଦ୍ୟକୁ ନେଇ ଚିନ୍ତା ମାନେ ଆପଣଙ୍କର କୌଣସି ଏକ ଖାଦ୍ୟ ଆପଣ ଶରୀରକୁ ପ୍ରୋବ୍ଲେମ୍, ମେଡ଼ିସିନଟାକୁ ଆମେ ଖାଆନ୍ତି, ପିତା ଲାଗୁଥିବା ମେଡ଼ିସିନ ବେଳେବେଳେ ଆମକୁ ଟେନସନ୍ ଦେଇଥାଏ, ବେଳେବେଳେ କୌଣସି ଏକ ଜିନିଷକୁ ଖାଇଲା ପରେ ସେଇଟା ବାହାରି ଆସିଥାଏ, ସେଇଭଳିଆ କିଛି ଖାଦ୍ୟର କଷ୍ଟ ରହିଛି ଆପଣଙ୍କୁ। ତା ମାନେ ନୁହେଁ କି ଖାଦ୍ୟ ଖାଇପାରିବେନି, ସେମିତି ନୁହେଁ। ଖାଦ୍ୟଟା ବଡ଼ିରେ ରିଆକ୍ସନ୍ କରିବ, କିଛି ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି କରିବ, ସେସବୁ କିଛି ହେଇପାରେ। ମେଡ଼ିସିନଟାକୁ ଆମେ ଖାଦ୍ୟ ପାନୀୟ ରୂପରେ ନେଉଛନ୍ତି, କିଛି ଲିକ୍ୱିଡ୍ ଅଛି ଯେଉଁଟାକି ବେଳେବେଳେ ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରେ, ସେଭଳି କିଛି ସିଚୁଏସନ୍ ହୋଇପାରେ। ଫାଷ୍ଟ ହାଫ୍ ଟିକେ ଚଳିବ, କିନ୍ତୁ ସେକେଣ୍ଡ ହାଫ୍କୁ ଆପଣ ସଜାଡ଼ିବେ। ଆପଣ କୌଣସି ନିଶାଦ୍ରବ୍ୟ ଆଜି ପ୍ଲିଜ୍ ନେବେନି, କଷ୍ଟ ଅଛି ଆଜି ଆପଣଙ୍କ ପାଇଁ, ପୁରା କଷ୍ଟ ରହିବେ, ନେବେନି, ସେଇଟା ଦେହ ପାଇଁ ଭଲ ନୁହେଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବ୍ୟକ୍ତିକୁ ମିଠା ଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କୌଣସି ଏକ ଜିନିଷକୁ ନେଇ ଆପଣଙ୍କର ଚିନ୍ତା ଅଧିକ ବଢ଼ିବ। ଫାଷ୍ଟ ହାଫ୍ରେ ଆପଣଙ୍କର ଖୁସି ରହିବେ, ଆପଣଙ୍କୁ ଶୁଭ ଚିନ୍ତା ମନ ଭିତରେ ଆସିବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ଅଛି, ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଦିନ ଭଲ ଅଛି, କମ୍ୟୁନିକେସନ୍ ସବୁ ବେଟର୍ ରହିବ। କିନ୍ତୁ 10 ପରେ ଆପଣଙ୍କର ଅଗ୍ନି ପ୍ରତି ବିପଦ ରହିଛି। ଫାଷ୍ଟ କଥା, ଲୋନ୍ର ଚିନ୍ତା ଆସିବ, ସମ୍ପର୍କରେ ତିକ୍ତତା ଆସିବ, ଖର୍ଚ୍ଚ ଅଧିକ ବଢ଼ିବ, ଶରୀରରେ ଆଘାତ ଲାଗିପାରେ, ଚିନ୍ତା ଅଧିକ ବଢ଼ିବ, ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ବଢ଼ିବ, ପାଦରେ ଆଘାତ ଲାଗିବ, ପିଲାମାନଙ୍କର ପାଠ ପଢ଼ାରେ ଇଚ୍ଛା ହେବନି, ବେବି ଆପଣଙ୍କର ହେବାର ଅଛି, ବେବି କନସିଭ୍ କରିଛନ୍ତି, ଡକ୍ଟରଙ୍କ କଥା ମାନିବେ, ନିଜର କେୟାର୍ ନେବେ, ସେଠାରେ ପ୍ରୋବ୍ଲେମ୍ ରହିଛି। ଛୋଟ ପିଲାମାନଙ୍କୁ ଅଗ୍ନିଠାରୁ ଦୂରେଇ ରଖିବେ, ଗରମ ଜିନିଷଠାରୁ ଦୂରେଇ ରଖିବେ, ନିଜେ ମଧ୍ୟ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରହିବେ, ଇଲେକ୍ଟ୍ରି କରେଣ୍ଟ, ଫୋନ୍କୁ ଚାର୍ଜରେ ବସେଇ କଥା ହେବେନି, ଏସବୁର ପ୍ରୋବ୍ଲେମ୍ ଅଛି ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣ ଫାଷ୍ଟ ସକାଳୁ ଉଠିବେ, ଆପଣ ଭାବିବେ ମୁଁ ଆଜି କ'ଣ କାର୍ଯ୍ୟ କରିବି, ବ୍ୟାକ୍ ଟୁ ବ୍ୟାକ୍ ବହୁତ ପଞ୍ଚୁଆଲ, ବହୁତ ବିଜି, ବହୁତ ସାରା ଯେମିତି ଦାୟିତ୍ୱ ନେଇକି ମାନେ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ବେଶୀ ସମୟ ନାହିଁ, 10-11 ପର୍ଯ୍ୟନ୍ତ ବିଜି ରହିବେ। ତାପରେ ଆଉ ଆପଣଙ୍କର ବିଜି ପ୍ରତି ଇଚ୍ଛା ହେବନି, ଏବେ କେମିତି ମୁଁ ଫ୍ରି ରହିବି, ସବୁ ସମୟର କଥା। ଫାଷ୍ଟ ହାଫ୍ରେ ଆପଣ ଏତେ ବିଜି ରହିବେ ମାନେ ଯେମିତି ଜଣଙ୍କୁ ସାମ୍ନା ବ୍ୟକ୍ତିକୁ ଲାଗିବ କି ଦିନସାରା ଆପଣ କାହାକୁ ଟାଇମ୍ ଦେବେନି, ନିଜ ପାଇଁ ବି ଟାଇମ୍ ନାହିଁ, ଏତେ ବ୍ୟସ୍ତ, 10-11 ଯାଏ ବ୍ୟସ୍ତ ରହିବେ। ତାପରେ ଆପଣ କହିବେ ନାଇଁ ମୁଁ ବସିଛି, ମୋ ପାଖକୁ ଖାଇବା ଆସୁ, ମୁଁ ଖାଇବା ପାଖକୁ ଯିବିନି। ସେକେଣ୍ଡ ହାଫ୍ଟା ଏମିତି ରହିବ ଆପଣଙ୍କ ପାଇଁ, ଅର୍ଥ ଆସିବ, ଖୁସି ବି ଆସିବ, କମ୍ଫର୍ଟ ଜୋନ୍ ଖୋଜିବେ ଆପଣ, ଆକ୍ଟିଭ୍ ରହିବେ ଆପଣଙ୍କର ଲାଇଫ୍ ଷ୍ଟାଇଲ୍କୁ ନେଇ, ସୋସିଆଲ ମିଡ଼ିଆରେ ବିଜି ରହିବା, ଆକାଉଣ୍ଟ ଚେକ୍ କରିବା, ବାଲାନ୍ସ ଚେକ୍ କରିବା, ଆକାଉଣ୍ଟର ବାଲାନ୍ସକୁ ଦେଖିବା,
ଇନକମ୍ କେତେ ଆସିଲା, କ'ଣ ହେଲା, ସବୁ ବିଭିନ୍ନ ପ୍ରକାରର ପ୍ଲାନିଂ କରିବେ। ଖୁସି, ଆନନ୍ଦ, ସାଙ୍ଗସାଥି, ଖାଦ୍ୟ, ପେୟ, ଏସବୁରେ ବିଜି ରହିବେ ଆପଣ। ଆଉ ଏମିତି ବି ଅଛି, ଆପଣଙ୍କର ଭଲ ଅଛି ପୁରା ଦିନ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛାରାଶି, କିଛି ଗୋଟେ ଖୁସି ଆପଣଙ୍କର ଆଜି ଆସିବ, କିଛି ଗୋଟେ ଆନନ୍ଦ ଆପଣଙ୍କ ଭିତରେ ଆସିବ, କୌଣସି ଏକ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କର ପାଖରେ ଆସିବ। ଅନେକ କିଛି ଦାୟିତ୍ୱ ଆପଣ ତୁଲେଇବେ ମଧ୍ୟ। ପୂଜାପାଠ, ସକାଳର ପୂଜାପାଠ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ବହୁତ ସାରା କାର୍ଯ୍ୟ କରିବେ, ବିଜି ରହିବେ, ସମାଜ ସେବାର କାର୍ଯ୍ୟ କରିବେ। ଆପଣଙ୍କର ଯଦି ଗ୍ୟାସ୍ର ବିଜନେସ୍, ମେଡ଼ିସିନ୍ର ବିଜନେସ୍, ଆପଣଙ୍କର ଡାଇରି ଫାର୍ମ, ଏସବୁର ଯଦି ବିଜନେସ୍ ରହିଛି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବହୁତ ବିଜି ରହିବେ ଆପଣ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି ଆପଣଙ୍କର ଫାଷ୍ଟ ହାଫ୍ରେ ଆପଣ ସକାଳୁ ଉଠିଲେ ଆପଣଙ୍କୁ ବିଭିନ୍ନ କ'ଣ କ'ଣ ଗୋଟେ ଦେଖିଦେବେ, କ'ଣ କିଏ କ'ଣ କହିଦେବେ, ଶୁଣିଦେବେ, ଆପଣ ଟେନସନ୍ ହୋଇଯିବେ, ଭାବିବେ ଏଇଟା କେମିତି ହେଲା, ସେଇଟା କାହିଁ ହେବନି କି, ସେଇଟା କ'ଣ ଅସୁବିଧା ହୋଇଯିବ କି, ମାନେ ଆଉ 5 ବର୍ଷର ଆଗାମୀ କଥାକୁ ଭାବିବେ କି, ଟେନସନ୍ ହୋଇଯିବେ, ଟିକିଏ ଟିକିଏ ଅନଇଜ୍ ଲାଗିବ, ହେଲ୍ଥଟା ଟିକିଏ ଠିକ୍ ରହିବନି, ଥଣ୍ଡା ଜନିତ ସମସ୍ୟା ଦେଖାଦେବ, ବିଭିନ୍ନ ପ୍ରକାରର ନେଗେଟିଭ୍ ଥଟ୍ସ ଗୁଡ଼ା ମନ ଭିତରକୁ ଆସିବ। ଆପଣ ସିକ୍ୟୁର ମାନେ ଆପଣ ସେଫ୍ଟିକୁ ହେଇପାରିବେନି, ଭାବିବେ କି ସେଫ୍ଟି ନାହିଁ, ମାନେ ଇନସିକ୍ୟୁର ଫିଲ୍ କରିବା ଯେଉଁଟା ସେଇଟା ରହିବ, ସେଟା କିନ୍ତୁ କରିବେନି, କାହିଁକି ସେମିତି ଆସିବ ମନ ଭିତରକୁ 10-11 ଯାଏ ଆସିବ। ତାପରେ ଆପଣ ଅଚାନକ ଭାବରେ କିଛି ଗୋଟେ ଖୁସି ଖବର ପାଇବେ, ଯେଉଁଥିରେ କି ଆପଣଙ୍କର ଯେଉଁ ସକାଳେ ଯେଉଁ ସବୁ ଏତେ ନେଗେଟିଭ୍ ଭାବିଥିଲେ ସେସବୁ କିଛି ରହିବନି। ସେକେଣ୍ଡ ହାଫ୍କୁ ଆପଣଙ୍କର ପୂଜା ପାଠ, ସପିଂ କରିବା, ବୁଲିବା, ସାଙ୍ଗସାଥି, ନିଜର କାର୍ଯ୍ୟ, ନିଜର ଯେଉଁଟା ସବୁ ପଜିଟିଭ୍ର କଥା, କେମିତି ଆମେ ପୂଜା କରିବା, ଆମେ ଘର ପାଇଁ ଜିନିଷ କିଣିବା, ଆମ ଫ୍ୟାମିଲିକୁ ଟାଇମ୍ ଦେବା, ଆମେ ଭଲ ଭାବରେ ପାଠ ପଢ଼ିବା, ଆମେ ଏମିତି କିଛି କାର୍ଯ୍ୟ କରିବା ଯେଉଁଠି ଆମକୁ ସମସ୍ତେ ଭଲ ପାଇବେ, ଏଇସବୁ କାର୍ଯ୍ୟରେ ବିଜି ରହିବେ ଆପଣ। ଏସବୁ ତ ବହୁତ ଭଲ କାର୍ଯ୍ୟ ନା, ସେହି ଭିତରେ ଆପଣ ବିଜି ରହିବେ, ଆପଣଙ୍କୁ ସବୁର ଖୁସି ମିଳିବ, ସବୁର ଆନନ୍ଦ ମିଳିବ, ମନ ଖୁସି ରହିବ, ମାଇଣ୍ଡ ଡିଷ୍ଟର୍ବ ହେବନି, ମିଟିଂ ଭଲ ହେବ, ଫ୍ୟାମିଲିକୁ ଟାଇମ୍ ଦେବେ, ବୁଲିବେ, ବହୁତ ସାରା ଖୁସି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି ଫାଷ୍ଟ ହାଫ୍ଟା ଟିକିଏ ଗୋଟେ ପ୍ରକାରର ଖୁସି ରହିବ, ନିଜର ବହୁତ ଲୋକ ସମ୍ପର୍କରେ କଣ୍ଟାକ୍ଟରେ ରହିବେ, ବହୁତ ସାରା ଖୁସି ମନ ଭିତରେ ଆସିବ, ଖାଦ୍ୟ ଭଲ ମିଳିବ, ଦାମ୍ପତ୍ୟ ଜୀବନ ଭଲ ରହିବ, କଥାବାର୍ତ୍ତା ସବୁ ଭଲ ଅଛି। ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଡିଷ୍ଟର୍ବ ରହିବେ, ଚୋରିର ସମ୍ଭାବନା, ଯାତ୍ରାର କଷ୍ଟ, ଅର୍ଥ ହାନି, ମାନସିକ ଚିନ୍ତା, ଶାରୀରିକ ପୀଡ଼ା ସହିତ ବିବାଦୀୟ ପରିସ୍ଥିତି ସେକେଣ୍ଡ ହାଫ୍ରେ ରହିଛି। ଖାଦ୍ୟପେୟକୁ ଜଗିବେ, ଗାଡ଼ି ଚଲାଇବା ସମୟରେ ଦେଖି ଗାଡ଼ି ଚଲାଇବେ, କାହା ସହିତ ଝଗଡ଼ା କରିବେନି, ଦାମ୍ପତ୍ୟ ଜୀବନରେ ଯେମିତି ଝଗଡ଼ା ନହେବ ତାକୁ ଧ୍ୟାନ ରଖିବେ, ଖୁସି ରହିବାକୁ ଚେଷ୍ଟା କରିବେ, କାହା ସହିତ ଲାଗିବେନି, କାହାକୁ ଝଗଡ଼ା, କିଏ କ'ଣ କହିଲେ ଶୁଣିବେନି କାହା କଥା। ଆଜି ଆପଣଙ୍କର କଷ୍ଟ ଅଛି, ଆପଣ ଶୁଣିଲେ କଷ୍ଟ, ଆପଣ କହିଲେ କଥା ବଢ଼ିବ ଆପଣଙ୍କ କଷ୍ଟ, ତେଣୁ ସେସବୁ ଜିନିଷରେ ଧ୍ୟାନ ଦେବେନି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5-10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି ସ୍ୱାସ୍ଥ୍ୟଗତ ସମସ୍ୟା, ବିରକ୍ତିଭାବ ମନରେ ଆସିବା, ଲୋନ୍କୁ ନେଇ ଚିନ୍ତା, ଶତ୍ରୁ ପୀଡ଼ା, କଷ୍ଟ, ପାଠପଢ଼ାରେ ଆଗ୍ରହ ହେବନି, ପରିଶ୍ରମ ଅଧିକ ରହିବ, ଦାମ୍ପତ୍ୟ ଜୀବନ ବିବାଦପୂର୍ଣ୍ଣ ରହିବ, ସନ୍ଦେହ ମନ ଭିତରେ ବହୁତ ଆସିବ, ଶରୀରରେ ଆଘାତ ଲାଗିପାରେ, ମାନସିକ କଷ୍ଟ ଦେଖାଦେଇପାରେ, ଅଗ୍ନି ପ୍ରତି ବିପଦ ରହିଛି, ସାବଧାନ ରହିବେ, କେୟାର ନେବେ ନିଜର, ଦେଖି ଚାହିଁ କାର୍ଯ୍ୟ କରିବେ ଯେମିତି ପ୍ରୋବ୍ଲେମ୍ ନ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4-10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି ସକାଳର କଥାବାର୍ତ୍ତା, ଖାଦ୍ୟପେୟ, ବୁଲିବା, ବସିବା, କଥା ହେବା, ଏସବୁ ବେଟର ରହିବ। 11 ପରେ ସ୍ୱାସ୍ଥ୍ୟଗତ ସମସ୍ୟା, ସକାଳେ ଖାଇଥିବାର ଖାଦ୍ୟ ଦେଖି ଚାହିଁ ଖାଇବେ, ସେଇ ଖାଦ୍ୟ ଆପଣଙ୍କୁ ସେକେଣ୍ଡ ହାଫ୍ରେ କଷ୍ଟ ଦେବ। ଛୋଟ ପିଲାଙ୍କର କେୟାର ନେବେ, ସନ୍ତାନର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ପଡ଼ିପାରନ୍ତି,
ସନ୍ତାନ କୁ ବଡ଼ ପିଲା ହେଇଯାଇଛି, ସନ୍ତାନ କ'ଣ କହିବେ, ସନ୍ତାନ ରାଗିଯିବ, ସେମିତି ରହିଛି। ପେଟରେ ସମସ୍ୟା ଦେଖାଦେବ, ଲଭ୍ ଲାଇଫ୍ରେ ବ୍ରେକଅପ୍, ପବ୍ଲିକ୍ କଣ୍ଟାକ୍ଟରେ ପ୍ରୋବ୍ଲେମ୍, ପବ୍ଲିକ୍ ସହିତ କୌଣସି କଣ୍ଟାକ୍ଟ କରିବାକୁ ଯାଉଥିବେ ସେ ଜାଗାରେ କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅଗ୍ନି ପ୍ରତି ବିପଦ ରହିଛି, ମାନସିକ ଚିନ୍ତା, ପାଠପଢ଼ା ପ୍ରତି ଆଗ୍ରହ ନହେବା, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9-10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।